ନମସ୍କାର ବନ୍ଧୁଗଣ, ଆଜି ଆପଣଙ୍କ ପାଇଁ ଆଉ ଏକ ଗୋଟେ ଷ୍ଟୋରି ନେଇ ଆସିଛି। ଷ୍ଟୋରି କହିବା ପୂର୍ବରୁ ଆଉ ଗୋଟେ କଥା କହି ନେଉଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବଢ଼ିଆ ବଢ଼ିଆ ଆହୁରି ବି ମସ୍ତ ମସ୍ତ ପୁରା ଷ୍ଟୋରି ଆଣିବି, ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅ। ଆଜି ଗୋଟେ ଷ୍ଟୋରି ହେଉଛି ମ୍ୟାରେଜ୍ ଉପରେ। ଶଳା କାହାକୁ ବାହା ହେବାକୁ ଇଚ୍ଛା ନଥାଏ, ତ ସେଇ ମ୍ୟାରେଜ୍ ଉପରେ ମୁଁ କହୁଛି। ତ ବର୍ତ୍ତମାନ ଯେତେବେଳେ ବାହାଘର ସିଜିନ୍ ଆସିବ, ସେତେବେଳେ ଆପଣ ଗୋଟେ କାମ କରିବେ। ଝିଅକୁ ଦେଖିବାକୁ ଗଲାବେଳେ ଫାଷ୍ଟ ଆପଣ କହିବେନି ମାନେ କେଉଁ ଦିନ ଯାଉଛନ୍ତି, ଡେଟ୍ଟା କହିବେ, କିନ୍ତୁ କେତେବେଳେ ଯିବେ ସେଇଟା କହିବେନି। ପାହାନ୍ତିଆ ପରେ ଯିବେ, ମାନେ ସକାଳୁ ସକାଳୁ ଗଲେ ସେ ଡାଇରେକ୍ଟ ଶେଯରୁ ଉଠିଥିବ, ସେ ମୁହଁ ଧୋଇକି ଆସିବ। ଫଟାଫଟ ଦେଖିଲା ପରେ ଡାଇରେକ୍ଟ ଦେଖିବେ ତା ଫେସ୍ କଟିଂ କେମିତି କ'ଣ, ତା ବର୍ଣ୍ଣ ବୋଧ ବହି ଯେମିତି ସବୁ, ମାନେ ସବୁ ଦେଖିବେ। ଆଉ ତ ଦେଖିବେ ବହୁତ ବଢ଼ିଆ। ଆଉ ଯଦି ସେଇଟା ନ କରୁଛନ୍ତି, ଆପଣଙ୍କ ପାଇଁ ଗୋଟେ ମାଇନସ୍ ପଏଣ୍ଟ ରହିବ। କ'ଣ ତ ବାହାଘର ହେଇସାରିଲା ପରେ ମୋ ମାଇକିନା କାଳିଟା, ତାର ଏଇ ଜାଗାରେ କଳା ସ୍ପଟ୍ ଅଛି, ତାନ୍ତୁରିଟା କ'ଣ ଚକର ହେଇଛି କ'ଣ ନାହିଁ, ଏସବୁ କାହିଁ ଶୁଣିବାକୁ ଯିବେ? ଗୋଟେ ଭାଇ ହିସାବରେ ଗୋଟେ ସଜେସନ୍ ଦେଉଛି, ଇଚ୍ଛା ହେଲେ ପାନ କରିବେ, ନହେଲେ ନାହିଁ ନେବେ ନାମ ଆଉ